ଚିତ୍ରକୋଣ୍ଡା, ଖଇରପୁଟ ବ୍ଲକ ଏବଂ ମାଥାଲି ବ୍ଲକ ଯୁବ ସଂଗଠନ ଦ୍ୱାରା ମିଳିତ ଭାବରେ ଖଇରପୁଟ ଆମ୍ବତୋଟାଠାରେ ଏକ ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଙ୍କର ପ୍ରିୟ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଜଣେ ସଂଗ୍ରାମୀ ନେତା, ମୋର ଗୁରୁଜନ ପୂର୍ଣ୍ଣଚନ୍ଦ୍ର ବାକା ମହୋଦୟଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ମଞ୍ଚ ଉପରେ ଅଛନ୍ତି ମୋର ଟାଣୁଆ ଯୁବସାଥୀ, ମାଥିଲି ବ୍ଲକ ଚେୟାରମ୍ୟାନ ମୋର ସାନ ଭାଇ ମହେଶ ବାକା ମହୋଦୟ। ମଞ୍ଚରେ ଅଛନ୍ତି ବିଘ୍ନ କ୍ରିଷ୍ଣାନୀ ବଡ଼ ଭାଇ ମହୋଦୟ। ମଞ୍ଚରେ ଅଛନ୍ତି ସମସ୍ତ ଯୁବ ଛାତ୍ର ନେତା ଏବଂ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଯୁବକ ଛାତ୍ର ନେତାମାନଙ୍କୁ ମୁଁ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା, ଖଇରପୁଟ ବ୍ଲକ ଯୁବନେତା ବିଘ୍ନେ କାର୍ସିନି, ମାଥିଲି ବ୍ଲକ ପ୍ରେସିଡେଣ୍ଟ ମହେଶ ବାକା, ବିଜେଡି ବ୍ଲକ ସଭାପତି ବିଦ୍ୟାଧର ପୂଜାରୀ, ବିଜେଡି ଅବଜର୍ଭରମାନେ ଏବଂ କେତେକ ସରପଞ୍ଚ, ସମିତି ସଭ୍ୟ ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରିଥିଲେ। ଉକ୍ତ ସମାବେଶରେ ସମସ୍ତ ଯୁବମାନଙ୍କୁ ଏକତ୍ରିତ ହୋଇ ବିଜୁ ଜନତା ଦଳର କାର୍ଯ୍ୟ ସଠିକ ଭାବରେ କରିବା ନିମନ୍ତେ ଶ୍ରୀ ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା କହିଥିଲେ ଏବଂ ନବୀନ ଓଡ଼ିଶା ଦ୍ୱାରା ପ୍ରତ୍ୟେକ ଗାଁମାନଙ୍କୁ ଆସିଥିବା 2,50,000 ଟଙ୍କା ଫୁଟବଲ, କ୍ରିକେଟ ଇତ୍ୟାଦି ଖେଳ ସାମଗ୍ରୀ କିଣିବାରେ ଲଗାଇବା ପାଇଁ କହିଥିଲେ। ବିଜେଡି ସରକାରକୁ 2024 ଇଲେକ୍ସନରେ କେମିତି ବିଜୟୀ କରାଯିବ, ତାହା ଯୁବ ସଂଗଠନମାନଙ୍କୁ ସେହି ବିଷୟରେ ବିଜୟ ମନ୍ତ୍ର ଦେଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ବବି ଭାଇ ଜିନ୍ଦାବାଦ, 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 ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଲକାନଗିରିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।